ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ପବିତ୍ର ବାଇବଲରୁ ଆଜିର ଧ୍ୟାନ ନିମନ୍ତେ ପାଠ କରିବା ପ୍ରଥମ ତିମୋଥି 4 ପର୍ବ 1 ପଦରୁ 16 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ଜଣେ ଉତ୍ତମ କାର୍ଯ୍ୟକାରୀର ମନୋଭାବ। ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ସେହି ମିଥ୍ୟାବାଦୀମାନେ ବିବାହ ନିଷେଧ କରନ୍ତି, ପୁଣି ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରିବା ନିମନ୍ତେ ଈଶ୍ୱର ଏହିସବୁ ତ ସୃଷ୍ଟି କରିଅଛନ୍ତି। କାରଣ ଈଶ୍ୱରଙ୍କର ସମସ୍ତ ସୃଷ୍ଟ ବସ୍ତୁ ଉତ୍ତମ, ପୁଣି ଧନ୍ୟବାଦ ସହ ଗ୍ରହଣ କଲେ କୌଣସି ବିଷୟ ଅଗ୍ରାହ୍ୟ ନୁହେଁ। ତେଣୁ ଈଶ୍ୱରଙ୍କ ବାକ୍ୟ ଓ ପ୍ରାର୍ଥନା ଦ୍ୱାରା ତାହା ପବିତ୍ର କରାଯାଏ। ଏହି ସମସ୍ତ ବିଷୟ ତୁମ୍ଭେ ଭାଇମାନଙ୍କୁ ଶିକ୍ଷା ଦେଲେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ସେବକ ହେବ। ପୁଣି ତୁମ୍ଭେ ଯେଉଁ ବିଶ୍ୱାସ ଓ ଉତ୍ତମ ଶିକ୍ଷାର ଅନୁଗାମୀ ହୋଇ ଆସିଅଛ, ତତ୍ସମ୍ବନ୍ଧୀୟ ବାକ୍ୟ ଦ୍ୱାରା ପରିପୁଷ୍ଟ ହେବ। କିନ୍ତୁ ବୃଦ୍ଧା ସ୍ତ୍ରୀମାନଙ୍କର ଅସାର କାହାଣୀ ସବୁ ଅଗ୍ରାହ୍ୟ କର। ଈଶ୍ୱର ପରାୟଣ ଜୀବନଯାପନ କରିବା ନିମନ୍ତେ ଅଭ୍ୟାସ କର। କାରଣ ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ ଅଟେ। ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ଏହି ଉଦ୍ଦେଶ୍ୟରେ ତ ଆମ୍ଭେମାନେ ପରିଶ୍ରମ ଓ ପ୍ରାଣପଣ କରୁଅଛୁ। କାରଣ ଯେଉଁ ଜୀବିତ ଈଶ୍ୱର ସମସ୍ତ ମନୁଷ୍ୟଙ୍କର, ବିଶେଷତଃ ବିଶ୍ୱାସୀମାନଙ୍କର ତ୍ରାଣକର୍ତ୍ତା, ତାହାଙ୍କଠାରେ ଆମମାନଙ୍କର ଭରସା ଅଛି। ତୁମେ ଏହି ସମସ୍ତ ବିଷୟ ଆଜ୍ଞା ଦେଇ ଶିକ୍ଷା ଦିଅ। ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ମୁଁ ନ ଯିବା ପର୍ଯ୍ୟନ୍ତ ଶାସ୍ତ୍ରପାଠ, ଉପଦେଶ ଓ ଶିକ୍ଷାଦାନରେ ମନୋଯୋଗ କର। ଭାବବାଣୀ ଓ ପ୍ରାଚୀନମାନଙ୍କର ହସ୍ତାର୍ପଣ ଦ୍ୱାରା ତୁମ୍ଭକୁ ଯେଉଁ ଅନୁଗ୍ରହ ଦାନ ଦତ୍ତ ହୋଇଅଛି, ତାହା ଅବହେଳା ନ କର। ତୁମ୍ଭର ଉନ୍ନତି ଯେପରି ସମସ୍ତଙ୍କ ନିକଟରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହି ସମସ୍ତ ବିଷୟରେ ମନୋଯୋଗୀ ହୁଅ। ସେହି ସବୁରେ ପ୍ରବୃତ୍ତ ଥାଅ। ଆପଣା ବିଷୟରେ ଓ ଆପଣା ଶିକ୍ଷା ବିଷୟରେ ସତର୍କ ହୁଅ। ଏହି ସମସ୍ତ ବିଷୟରେ ଲାଗି ରୁହ, କାରଣ ତାହା କଲେ ତୁମ୍ଭେ ଆପଣା ପରିତ୍ରାଣ ଓ ତୁମର ଶ୍ରୋତାମାନଙ୍କର ପରିତ୍ରାଣ ମଧ୍ୟ ସାଧନ କରିବ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବୁଝିବାରେ ଏବଂ ପାଳନ କରିବାରେ ସାହାଯ୍ୟ କରନ୍ତୁ। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏଠାରେ ପାଉଲ ଅସନ୍ତୋଷର ଯୁକ୍ତିଗୁଡ଼ିକ ବର୍ଣ୍ଣନା କରିଥିଲେ, କାରଣ କିଛି ଲୋକ ବିବାହ ଏବଂ କେତେକ ଖାଦ୍ୟକୁ ଶୈତାନର ଶିକ୍ଷା ଭାବରେ ବାରଣ କରିଥିଲେ। ପାଉଲ ଯୁକ୍ତି କରିଥିଲେ ଯେ ପ୍ରତ୍ୟେକ ଜିନିଷ ପବିତ୍ର ଏବଂ ଉତ୍ତମ ଅଟେ ଓ ଏହାକୁ ଖାଉଥିବା ବ୍ୟକ୍ତିଙ୍କ କୃତଜ୍ଞ ମନୋଭାବର ପ୍ରକାଶ ଅଟେ। ପାଉଲ ତିମୋଥିଙ୍କୁ ଭଲ ଶିକ୍ଷା ଦେବାକୁ ପରାମର୍ଶ ଦେଇଥିଲେ। ଭଲ ଶିକ୍ଷା ଦେବା ପାଇଁ ସେ ଜଣେ ପାଳକ ଭାବରେ ପ୍ରଥମେ ଈଶ୍ୱରଙ୍କ ଅନୁଶାସନରେ ନିଜକୁ ଉତ୍ସର୍ଗ କରିବାକୁ ଏବଂ ସର୍ବୋପରି ଶାସ୍ତ୍ର ପଢ଼ିବାକୁ ପଡ଼ିଲା। ଜଣେ ଭଲ କର୍ମୀ ଭାବରେ ବିବେଚିତ ହେବା ପାଇଁ ଜଣେ ପାଳକଙ୍କୁ ନିଜକୁ ଏବଂ ତାଙ୍କ ଶିକ୍ଷା ନିରନ୍ତର ପରୀକ୍ଷା କରିବାକୁ ଆହ୍ୱାନ କରାଯାଇଥିଲା। ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। ଈଶ୍ୱର ହେଉଛନ୍ତି ଜୀବନ୍ତ ପରମେଶ୍ୱର। ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ସେ ସେମାନଙ୍କୁ ଉଦ୍ଧାର କରନ୍ତି। ଯେଉଁମାନେ ତାହାଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ପ୍ରତିଦିନ ଧାର୍ମିକତାର ଅନୁଶାସନ ନିଜ ଜୀବନରେ ପ୍ରୟୋଗ କରିବାକୁ ଇଚ୍ଛୁକ, ସେ ସେମାନଙ୍କୁ ଉଦ୍ଧାର କରନ୍ତି। ମୁଁ ମୋର ଭରସା କେଉଁଠାରେ ରଖିବି? ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। ଆଧ୍ୟାତ୍ମିକ ନେତାମାନେ ପ୍ରଥମେ ଅନ୍ୟମାନଙ୍କୁ ଶିକ୍ଷା ଦେଉଥିବା ଈଶ୍ୱରୀୟ ଜୀବନ ବଞ୍ଚାଇବାକୁ ପଡ଼ିବ। ଯେପରି ଶାରୀରିକ ଭାବରେ ସ୍ୱାସ୍ଥ୍ୟବାନ ହେବା ପାଇଁ ଆମକୁ ଏକ ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟ କରିବାକୁ ହେବ, ସେଇଭଳି ଶୃଙ୍ଖଳା ଅଛି ଯାହାକୁ ଆମେ ଈଶ୍ୱର ପରାୟଣତା ହାସଲ କରିବାକୁ ଅଭ୍ୟାସ କରିବା ଆବଶ୍ୟକ। କୌଣସି ପ୍ରକାରେ ଆମେ ଈଶ୍ୱରଙ୍କ ଠାରୁ ଗ୍ରହଣ କରିବାକୁ ଥିବା ପ୍ରତିଜ୍ଞା ଗୁଡ଼ିକ ସ୍ୱୟଂଚାଳିତ କିମ୍ବା ଯାଦୁକରୀ ଭାବେ ଆସିବ ନାହିଁ। ଏ ସମସ୍ତ ବିଷୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋତେ ସାହାଯ୍ୟ କର, ମୁଁ ଯେପରି ତୁମର ବାକ୍ୟ ଗୁଡ଼ିକୁ ଧ୍ୟାନ କରିବି ଏବଂ ପାଳନ କରିବା ନିମନ୍ତେ ଚେଷ୍ଟା କରିବି ଏବଂ ଶକ୍ତିଶାଳୀ ଆଧ୍ୟାତ୍ମିକ ଜୀବନ ପାଇପାରିବି। ଏଥିପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।